ନମସ୍କାର, ସ୍ୱାଗତ ଆପଣମାନଙ୍କୁ ନ୍ୟୁଜ୍ 24 ଇଭିନିଂ ମୁଖ୍ୟ ଖବରରେ। ଆସନ୍ତୁ ଜାଣିବା ମୁଖ୍ୟ ଖବର ବିଷୟରେ। ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ରାସ୍ତା। ନିର୍ମମ ଭାବେ ଅଧା ଅଧାରିଆ କାମରୁ ଛଡ଼ାଯାଇ ରାସ୍ତାଟି ପଡ଼ି ରହିଛି। ପ୍ରଶାସନ ନୀରବ ଏବଂ କଣ୍ଟ୍ରାକ୍ଟର ଲାପତା। ପ୍ରଶାସନର ଏହି ନୀରବତାରେ ଠିକାଦାର ମନ ଇଚ୍ଛା କାମ ଚଳାଇଛି। ଯେତେବେଳେ ମନ ଲାଗିଲେ କାମ କରୁଛି ଏବଂ କେତେବେଳେ ବନ୍ଦ କରିକି ବସିଛି। କିଛି ଦିନ ତଳେ ଏହି ରାସ୍ତା ପାଇଁ ଝାରସୁଗୁଡ଼ା ଜନସାଧାରଣଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ ଝାରସୁଗୁଡ଼ା ପ୍ରଶାସନ ଆଶ୍ୱସ୍ତି ଦେଇଥିଲେ ଯେ ଏହି ରାସ୍ତା କାମ ଶୀଘ୍ର ଖତମ ହେବ। ଏବଂ କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ ପ୍ରଶାସନର ନୀରବତାର ଭରପୁର ଫାଇଦା ଉଠାଉଛି ଏହି କଣ୍ଟ୍ରାକ୍ଟର ବା ଠିକାଦାର। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ରାସ୍ତା ଏତେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଯେ କହିଲେ ସରିବନି। ଯଦି କୌଣସି ଅଜଣା ବ୍ୟକ୍ତି ଯାଏ, ତ ସେ ନିଶ୍ଚିତ ରୂପେ ଦୁର୍ଘଟଣାର ଶିକାର ହେବ। ଲୋକେ ଏହା ଦେଖୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। କିଛି ଦିନ ତଳେ ଝାରସୁଗୁଡ଼ା ଜନସାଧାରଣଙ୍କ ପ୍ରତିଦିନ ଏହି ରାସ୍ତାକୁ ଦେଇ ଶହ ଶହ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ରାସ୍ତା ହେଉଛି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯିବା ରାସ୍ତା ଏବଂ କେତେବେଳେ ଟ୍ରକ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି। ତ ଏହି ରାସ୍ତାକୁ ଦେଇ ଏହି ଟ୍ରକ୍ ସବୁ ଯିବା ସମ୍ଭବ କି? ଏବଂ ଏହାପରେ ଯଦି କୌଣସି ବଡ଼ ଦୁର୍ଘଟଣା ଘଟେ, ତ ଏହାର ଦାୟୀ କିଏ ରହିବ? ଏବଂ ଦୁର୍ଘଟଣା ଘଟିଲେ ମଧ୍ୟ ଏହାକୁ ଚାପି ଦିଆଯାଉଛି। ଆଗକୁ ସରକାର ବା ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଏହି ରାସ୍ତା ଆଉ ଶୋଚନୀୟ ଅବସ୍ଥାରେ ପରିଣତ ହେବ।